ଚିଲୁକା ଘଣ୍ଟି। ଥରେ ଜିଗ୍ନିପୁର ତେରବିନ୍ଧାର ଗଭୀର ଜଙ୍ଗଲରେ ରବି ନାମକ ଏକ ହନୁ ମାଙ୍କଡ଼ ରହୁଥିଲା। ରବି ସର୍ବଦା ଅନ୍ୟ ପଶୁମାନଙ୍କୁ ସାହାଯ୍ୟ କରୁଥିଲା। ହାତୀକୁ ତାଜା ଫଳ ତୋଳିବାରେ ସାହାଯ୍ୟ କରୁଥିଲା। ମା ହରିଣ ନଥିବା ବେଳେ ତା ପିଲାମାନଙ୍କୁ ଜଗୁଥିଲା। ଆଉ ନଦୀ ପାର ହେବାରେ ଠେକୁଆକୁ ସାହାଯ୍ୟ କରୁଥିଲା। ରବିର ଘର ଏକ ବଡ଼ ଓ ଶକ୍ତ ଗଛ ଥିଲା, ଯାହା ଜଙ୍ଗଲର ଠିକ୍ ମଝିରେ ଠିଆ ହୋଇଥିଲା। ପ୍ରତ୍ୟେକ ପଶୁ ଜାଣିଥିଲା ଯେ ଯଦି ରବି କେଉଁଠି ନ ମିଳିବ, ତେବେ ସେ ଗଛ ଉପରେ ବସି ତା ବଂଶୀ ବଜାଉଥିବ। ରବି ବିଷୟରେ ଆଉ ଗୋଟିଏ ବିଷୟ ଥିଲା, ସେ ତା ବଂଶୀରୁ ସୁମଧୁର ଧୁନ୍ ସବୁ ବାହାର କରୁଥିଲା। ରବି, ତମେ ସେଇଠି ବସିଛ କହିଛ, ତୁମକୁ ଖୋଜୁଥିଲା, ସେ ତା ବଗିରେ ତୁମ ସାହାଯ୍ୟ ଦରକାର କରୁଥିଲା। ତା ବଗି? ଠିକ୍ ଜାଣିନି, ସେ ବାକ୍ୟ ଶେଷ କରିବା ପର୍ଯ୍ୟନ୍ତ ମୁଁ ଅପେକ୍ଷା କରିପାରିନି, ହେଲେ ମୋର ଅନୁମାନ ସେ କହୁଥିଲା ବଗିଚା। ହଁ, ସେ ମୋତେ ଗତକାଲି ସେ ବିଷୟରେ କହିଥିଲା। ଚାଲ ଯିବା। ମୋତେ ଗୋଟେ କଥା କୁହ, ତୁମେ ସବୁବେଳେ ଠିକ୍ ଏହି ଜାଗାରେ କାହିଁକି ବଂଶୀ ବଜାଅ? ମୁଁ ଜାଣିନି, ମୋତେ ଏହି ଗଛ ଭଲ ଲାଗେ। ତୁମେ ମୋତେ ପାଗଳ ଭାବିପାର, ହେଲେ ମୋତେ ଲାଗେ ଏହି ଗଛ ମୋ ଧୁନ୍ ଗୁଡ଼ିକୁ ଶୁଣେ। ତୁମେ ଠିକ୍ କହୁଛ। କ'ଣ, ତୁମକୁ ବି ସେମିତି ଲାଗେ କି? ନାହିଁ, ମାନେ ତୁମେ ଠିକ୍ କହୁଛ, ମୁଁ ଭାବେ ତୁମେ ପାଗଳ। ହେଲେ ରବି ଠିକ୍ କହୁଥିଲା, ଗଛ ତା ସଙ୍ଗୀତକୁ ଶୁଣୁଥିଲା। ଏହା ଏକ ରହସ୍ୟ ଥିଲା, ଯାହାକୁ ରବି ବି ଜାଣିନଥିଲା। ସଙ୍ଗୀତ ଗଛର ଆତ୍ମାକୁ ଛୁଇଁଥିଲା, ଏହା ଧ୍ୟାନ ଦେଇ ଧୁନ୍କୁ ଶୁଣୁଥିଲା। ଆଉ ରବି ଏହାକୁ ପ୍ରତିଦିନ ବଜାଉଥିବାରୁ ଅତି ଖୁସିରେ ଥିଲା। ଦିନେ ଯେବେ ରବି ଗଛ ଉପରେ ଶୋଉଥିଲା, ତଳେ ଭୀଷଣ ଶବ୍ଦ ହେଲା। ସେଇଟା କ'ଣ? ଭୂମିକମ୍ପ, ଭୂମିକମ୍ପ! ଏଇ ଲୋକଟା କିଏ? ଏହା କିଛି ସମୟ ନେବ। ରବି ଶୀଘ୍ର ବୁଝିପାରିଲା କ'ଣ ଘଟୁଛି। ସେ ଶୀଘ୍ର ତଳକୁ ଡେଇ ପଡ଼ିଲା। ହେ, ତୁମେ କ'ଣ କରୁଛ? ତୁମେ ଏଇ ଗଛକୁ କାହିଁକି କାଟୁଛ? ମୋ ମାଲିକ ଏହାକୁ ନୌକା ତିଆରିରେ ଲଗାଇବେ। ଏହି ଗଛର ଗଣ୍ଡି ବହୁତ ଶକ୍ତ। ନା, ତୁମେ ଏହାକୁ କାଟି ପାରିବ ନାହିଁ। ସତରେ? କ'ଣ, ଆଉ କାହିଁକି ପାରିବିନି? ଶୁଣ, ମୁଁ ନୌକା ପାଇଁ ଏକ ଶକ୍ତ ସହାୟ ଖୋଜିବାର ଚେଷ୍ଟାରେ ଅନେକ ଦିନ ବିତେଇଛି, ଆଉ ତୁମେ ଏ ଗଛର ମାଲିକ ନୁହଁ। ମୋ ସମୟ ନଷ୍ଟ କର ନା। ରବି ଏକ ଚାଲାକ ମାଙ୍କଡ଼ ଥିଲା, ସେ କାଠ କୋଟାଳିକୁ ଡରେଇ ତଡ଼ିବାକୁ ଠିକ୍ କଲା। ମୁଁ ତୁମକୁ ଅଟକାଇବାକୁ ଚେଷ୍ଟା କଲି, ହେଲେ ମୋତେ ଲାଗୁଛି ତୁମ ଭାଗ୍ୟ ନିଶ୍ଚୟ ଫଳିବ। ତାର ମାନେ କ'ଣ ହେଇପାରେ? ତୁମେ ଜାଣିନ କି, ଜଣେ ବୁଢ଼ା ଲୋକର ଭୂତ ଏହି ଗଛରେ ରହେ। ସେ ଅନେକ ବର୍ଷ ଧରି ଏଠି ରହୁଛି। ତୁମେ ଏ ଗଛକୁ କାଟିଦେଲେ ସେ କୁଆଡ଼େ ଯିବ? ସେ ନିଶ୍ଚୟ ତୁମ ଭିତରେ ପଶିଯିବ। ମୋ ଭିତରେ ପଶିଯିବ? ନିଶ୍ଚିତ ଭାବେ, କାରଣ ତୁମେ ହିଁ ଏଇ ଗଛକୁ କାଟୁଛ। ତୁମେ ମୋତେ ବୋକା ଭାବିଛ କି? ମୁଁ ତୁମ ଭାବିବା ଠାରୁ ଅଧିକ ଚାଲାକ ମାଙ୍କଡ଼। ମୁଁ ତୁମ କାହାଣୀରେ ବିଶ୍ୱାସ କରିବିନି। ଏବେ ଏଠୁ ଯା। ରବି ତା ଘର ବଞ୍ଚାଇବାକୁ ପ୍ରାଣପଣେ ଚେଷ୍ଟା କରୁଥିଲା। କାଠୁରିଆ ବ୍ୟସ୍ତ ରହିବା ମାତ୍ରକେ ସେ ଗଛ ଉପରେ ଚଢ଼ି ସିଧା ଉପରକୁ ଉଠିଗଲା। ସେ ନିଜକୁ ଘଞ୍ଚ ପତ୍ରରେ ଲୁଚାଇଲା ଆଉ ଚିଲ୍ଲେଇବା ଆରମ୍ଭ କଲା। କ'ଣ, ସେଇଟା କିଏ? ଯଦି ତୁମ ଘରକୁ ନଷ୍ଟ କରୁ, ମୁଁ ତୋ ଭିତରେ ରହିବାକୁ ଆସିବି। ଏତେ ଜଲ୍ଦି କାହିଁକି ସାଙ୍ଗ? ତୁମ ନୌକାରେ କ'ଣ ହବ? ଠିକ୍ ରବି କାଠୁରିଆ ଉପରେ ହସୁଥିବା ବେଳେ ଗଛ ଜୀବନ୍ତ ହୋଇ ଉଠିଲା। ରବି, ତୁମେ କ'ଣ ସତରେ ସେଇ ବୁଢ଼ା ଲୋକର ଭୂତ? ତେବେ ଏତେ ଦିନ ଧରି ମୁଁ ବସୁଥିଲି ଆଉ ଶୋଉଥିଲି ଏକ ବୁଢ଼ା ଲୋକର ଭୂତ ଉପରେ। ନା ରବି,
ମୁଁ ବୁଢ଼ା ଲୋକର ଭୂତ ନୁହେଁ, ମାନେ ମୁଁ ବୁଢ଼ା ହେଲେ ମୁଁ ଏହି ଗଛର ଆତ୍ମା। ତୁମ ସଙ୍ଗୀତ ମୋତେ ଜୀବନ୍ତ କରିଛି। ତୁମେ ଏକ ବିଜ୍ଞ ମାଙ୍କଡ଼ ରବି, ଆଉ ମୁଁ ତୁମ ପ୍ରତି କୃତଜ୍ଞ। ତୁମେ ମୋତେ କାଠୁରିଆ ଠାରୁ ରକ୍ଷା କଲ। ଏଇ ନିଅ, ଏହାକୁ ସ୍ୱୀକାର କର ଏକ ଧନ୍ୟବାଦ ଉପହାର ଭାବେ। ଏକ ଘଣ୍ଟି? ଏକ ସାଧାରଣ ଘଣ୍ଟି ନୁହେଁ, ଏହା ଏକ କୁହୁକ ଘଣ୍ଟି। ପ୍ରତିଥର ତୁମେ ଏହାକୁ ବଜାଇଲେ ଆକାଶରୁ କୁହୁକ ଯୋଗୁଁ ତାଜା ଫଳର ବର୍ଷା ହେବ। ଓ ୱାଓ, ଏହା ମୋତେ ଆଉ ଜଙ୍ଗଲର ଅନ୍ୟାନ୍ୟ ପଶୁଙ୍କୁ ସାହାଯ୍ୟ କରିବ। ହଁ, ଏହା କରିବ। ହେଲେ ମନେ ରଖ ରବି, ତୁମେ ଏହି ଘଣ୍ଟିକୁ ଦିନରେ କେବଳ ଥରେ ବଜାଇ ପାରିବ। ମୁଁ ତାକୁ ମନେ ରଖିବି। ଧନ୍ୟବାଦ ଗଛ। ରବି ଜଙ୍ଗଲରେ ଅନ୍ୟ ସାଙ୍ଗମାନଙ୍କୁ ଡାକିବା ପାଇଁ ଧାଇଁଗଲା। କୁସୁରୀ, କୋକିଶିଆଳି, ଏଲିଭାଲୁ, ସମସ୍ତେ ଏଠାକୁ ଆସ। ହେଲା ରବି, ମୁଁ ଗାଧୋଉଥିଲି। ରବି ପୁରା ଘଟଣା କହିଲା। ପଶୁମାନେ ଆଶ୍ଚର୍ଯ୍ୟ ହେଲେ। ସେମାନେ ବିଶ୍ୱାସ କରିପାରିଲେ ନାହିଁ ଯେ ଗଛର ଆତ୍ମା ଜୀବନ୍ତ ହୋଇଛି। ତୁମେ ଠିକ୍ କାମ କଲ ରବି, ଆମେ ସମସ୍ତେ ତୁମ ପାଇଁ ଗର୍ବିତ। ଗଛ କାଟିବା ପୂର୍ବରୁ ମଣିଷମାନେ 10 ଥର ଭାବିବା କଥା ଯଦି ଜଙ୍ଗଲ ଉଭେଇ ଯାଏ ଆଉ ବର୍ଷା ହେବନି। ତାହା ସତ, ହେଲେ ମୁଁ ଘଣ୍ଟି ବିଷୟରେ ଅତି ଉତ୍ତେଜିତ। ଏହା କାମ କରୁଛି ତ, ଆମେ ପରୀକ୍ଷା କରିବା କଥା। ରବି ମଧ୍ୟ ଉତ୍ତେଜିତ ଥିଲା। ସେ ଘଣ୍ଟିକୁ ଥରେ ବଜାଇଲା, ଆଉ ସଙ୍ଗେ ସଙ୍ଗେ ଫଳ ବର୍ଷା ହେଲା। ଆକାଶରୁ ବର୍ଷା ହେଲା କମଳା, ନାସପାତି, ସେଓ, ସପୁରି, ଆହୁରି ଅନେକ ଫଳ। ପଶୁମାନେ ଖୁସି ଥିଲେ। କୋକିଶିଆଳି ଦୌଡ଼ି ଯାଇ ଫଳ ଧରିବାକୁ ଏକ ଚାଙ୍ଗୁଡ଼ି ଆଣିଲା। ହାତୀ ଏଲି ତା ଶୁଣ୍ଢରେ ଏକ ସପୁରି ଧରି ପକାଇଲା, ଆଉ କାମୁଡ଼ାଏ ନେଲା। ଯେବେ କି ରବି ତା ପାଟି ଖୋଲି ଏକ ନାସପାତିକୁ ଧରି ଖାଇଲା। ପଶୁମାନେ ସମସ୍ତେ ମନ ଭରି ଖାଇଲେ। ଆଉ ତାଜା ଫଳ ଖୋଜିବାର ଦରକାର ନାହିଁ। ଏହା ସତ ଥିଲା। ପ୍ରତିଦିନ ରବି କୁହୁକ ଘଣ୍ଟି ବଜାଉଥିଲା, ଆଉ ଫଳ ବର୍ଷା ହେଉଥିଲା। ଅନେକ ଦିନ ଧରି ଏହିପରି ଚାଲିଲା। ପଶୁମାନେ ରବିକୁ ବିଶ୍ୱାସ କରୁଥିଲେ, ଆଉ ତାହା ସହ ଖୁସିରେ ଥିଲେ। ଦିନେ ଦୁଇ ପ୍ରହରେ ଯେବେ ରବି ଗୋଟିଏ ଗଛରୁ ଆଉ ଗୋଟିଏ ଗଛକୁ ଡେଉଁଥିଲା, ସେ ଦୂରରେ ଏକ ବଡ଼ କଦଳୀ ଗଛ ଦେଖିଲା। ହଳଦିଆ ପାଚିଲା କଦଳୀ ଦେଖି ତା ଭୋକ ବଢ଼ିଗଲା। ସେ ଗଛରେ ଚଢ଼ି ତାଜା ପାଚିଥିବା କଦଳୀ ଖାଇବା ପରିବର୍ତ୍ତେ ସେ ଆଉ କିଛି ଭାବିଲା। କୁହୁକ ଘଣ୍ଟି, ମୁଁ ଏହାକୁ ବଜେଇ ଆକାଶରୁ କାନ୍ଦିଏ କଦଳୀ ବର୍ଷେଇବି, ସେଥିରୁ କିଛି ଭବିଷ୍ୟତ ପାଇଁ ଗଛ ଉପରେ ସାଇତି ରଖିବି। ଫଳଗୁଡ଼ିକ କାହିଁ, କ'ଣ ଭୁଲ ଅଛି? ଏଇଟା କାମ କରିବା ବନ୍ଦ କରିଦେଲା କି? ଓ ରୁହ, ମୁଁ ସକାଳେ ଘଣ୍ଟିକୁ ଥରେ ବଜାଇଥିଲି। ତୁମେ ଏହି ଘଣ୍ଟିକୁ ଦିନରେ କେବଳ ଥରେ ବଜାଇ ପାରିବ। ନା, ହେଲେ ମୋତେ ଭୋକ ଲାଗୁଛି। ରବି କ'ଣ କରିବ ବୋଲି ଭାବୁଥିବା ବେଳେ ସେ ଜଣେ ସାଙ୍ଗକୁ ଦେଖିଲା। କୋକିଶିଆଳି ଭୂମିରେ ପଡ଼ିଥିଲା। ହେଇ, ଆଜିର ବର୍ଷରେ ତୁମ ପାଖରେ କିଛି କଦଳୀ ବଞ୍ଚିଛି କି? ତରଭୁଜ ପାଇବା, ମୁଁ ତରଭୁଜକୁ ହରାଉଛି। ହେଲେ ମୁଁ ଖାଦ୍ୟକୁ ହରାଉଛି। ମୁଁ ଗଛକୁ କାଠୁରିଆ ଠାରୁ ବଞ୍ଚେଇଲି, ତେଣୁ ମୁଁ ହଉଛି କୁହୁକ ଘଣ୍ଟିର ଏକମାତ୍ର ମାଲିକ, ଆଉ ମୁଁ ଭୋକିଲା ରହୁଛି। ଏହା ବିଲକୁଲ ଠିକ୍ ନୁହେଁ, ଆଦୌ ଭଲ କଥା ନୁହେଁ। ରବି ଏତେ ବିରକ୍ତ ଥିଲା ଯେ ସେ ଭୁଲିଗଲା ସେ ସହଜରେ କଦଳୀ ଗଛରେ ଚଢ଼ି ସେହି କଦଳୀକୁ ତୋଳି ଖାଇପାରିବ। ପର ସକାଳେ ରବି ତା ଗଛ ପାଖରେ ଠିଆ ହୋଇ ଘଣ୍ଟି ବଜାଇଲା। ସଙ୍ଗେ ସଙ୍ଗେ ଆକାଶରୁ ଅନେକ ଫଳ ପଡ଼ିଲା। ସେ ଯେତେ ପାରିଲା ଖାଇଲା, ଆଉ ବାକି ତକ ଏକାଠି କଲା। ତାପରେ ସେ ଏକାଠି କରିଥିବା ଫଳକୁ ଗଛ ପଛପଟେ ଲୁଚାଇ ଦେଲା। ରବି, ତୁମେ କ'ଣ କରୁଛ? ତୁମ ସାଙ୍ଗମାନେ ନିଶ୍ଚୟ ଭୋକିଲା ଥିବେ। ହେଲେ ହେଲେ କ'ଣ ହବ ଯଦି ମୋତେ ଦିନରେ ଭୋକ ଲାଗିଲା? ଏହା ସ୍ୱାର୍ଥପରତା ରବି,
ସମସ୍ତଙ୍କ ପାଇଁ ଯଥେଷ୍ଟ ଫଳ ଅଛି। ତୁମେ ବାଣ୍ଟି ଖାଇବା ଉଚିତ। ମୁଁ ଜାଣେ ମୁଁ କ'ଣ କରୁଛି। ତୁମେ ସେଇ ଘଣ୍ଟିକୁ ମୋତେ ଦେଇଛ। ଭୁକିଲା ହେବା ମୋ ପାଇଁ ଅନୁଚିତ ନୁହେଁ କି? ଠିକ ସେତିକି ବେଳେ ସବୁ ପଶୁମାନେ ଫଳ ମାଗିବାକୁ ରବି ପାଖକୁ ଆସିଲେ। ମୁଁ ଦୁଃଖିତ ସାଙ୍ଗମାନେ, ହେଲେ ଘଣ୍ଟି କାମ କରୁନାହିଁ। ମୁଁ ଏହାକୁ ଅନେକ ଥର ବଜାଇଲି। ଦେଖ, ତୁମକୁ ଦେଖାଇବା ପାଇଁ ମୁଁ ପୁଣି ଥରେ ବଜାଇବି। ରବି ଘଣ୍ଟି ବଜାଇଲା। ଯେହେତୁ ଫଳ ବର୍ଷା ଆଗରୁ ହୋଇସାରିଥିଲା, ବାସ୍ତବରେ କିଛି ବି ହେଲାନି। ପଶୁମାନେ ଦୁଃଖୀ ହେଲେ, ହେଲେ କେହି ବି ମାଙ୍କଡ଼କୁ ସନ୍ଦେହ କଲେ ନାହିଁ। ସେମାନେ ଫେରୁଥିବା ବେଳେ ରୋହା କିଛି ଅଦ୍ଭୁତ ବାସ୍ନା ଆସୁଛି। ଗଛର ପଛ ପଟେ ସେଇଟା କ'ଣ ରବି? ସମସ୍ତେ ଆସ, ଏଠି ବହୁତ ଫଳ ଅଛି। ରବି ଏଗୁଡ଼ା ଆମଠୁ ଲୁଚଉଥିଲା। ସବୁ ପଶୁ ଫେରି ଆସିଲେ ଆଉ ଦେଖି ଆଶ୍ଚର୍ଯ୍ୟ ହେଲେ। ରବି, ଯଦି ତୁମେ ଖାଦ୍ୟ ବାଣ୍ଟିବାକୁ ଚାହୁଁନଥିଲ, ତୁମେ ଆମକୁ ତାହା କହିପାରିଥାନ୍ତ। ଆମକୁ ମିଛ କହିବା ଭଲ ନଥିଲା। ମୁଁ ଖୁସିରେ ତୁମକୁ ମୋ ଭାଗର ଖାଦ୍ୟ ଦେଇପାରିଥାନ୍ତି। ମୁଁ ବି ଦେଇପାରିଥାନ୍ତି। ତୁମେ ଜାଣ ସାଙ୍ଗ, ଏବେଠାରୁ ତୁମେ ଏକା ଏଇ ଫଳକୁ ଖାଅ। ଆମକୁ ତୁମଠୁ କିଛି ବି ଦରକାର ନାହିଁ। ସାଙ୍ଗମାନଙ୍କୁ ଫେରି ଯାଉଥିବାର ଦେଖି ସେ ତା ଭୁଲ ବୁଝିପାରିଲା ଆଉ କାନ୍ଦିବାକୁ ଲାଗିଲା। ସ୍ୱାର୍ଥପର ଥିଲି। ଆମ ସମସ୍ତଙ୍କ ଭିତରେ ବାଣ୍ଟିବା ପାଇଁ ଯଥେଷ୍ଟ ଖାଦ୍ୟ ଅଛି। ପ୍ରତି ମିନିଟରେ ଫଳ ବର୍ଷା ହେଲେ ବି ତୁମମାନଙ୍କ ସହ ନ ବାଣ୍ଟିଲେ ମୋତେ ଖରାପ ଲାଗିବ। ଦୟାକରି ମୋତେ କ୍ଷମା କର। ରବି, ଜାୟାସ ନାହିଁ, ଆମେ ତୁମକୁ କ୍ଷମା କଲୁ। ତୁମେ ସର୍ବଦା ଆମର ପ୍ରିୟ ଥିଲ ଓ ରହିବ। ହଁ, ମୋ ପ୍ରିୟ ବନ୍ଧୁ, ଆମେ ଆଉ ତୁମ ଉପରେ ରାଗିନୁ। ଏବେ ଆମେ ଖାଇପାରିବା କି? ମୋତେ ଭୋକ ଧିମା କରି ଦିଏ। ସବୁ ପଶୁ ଫଳ ବାଣ୍ଟି ଖାଇଲେ ସମସ୍ତଙ୍କର ପେଟ ଭରିବା ପର୍ଯ୍ୟନ୍ତ। ରବି ଆଉ କେବେ ଖାଲି ତା ନିଜ ସ୍ୱାର୍ଥ ପାଇଁ ଘଣ୍ଟି ବ୍ୟବହାର କଲା ନାହିଁ। ଗପଟି ସରିଲା।